ଆମେରିକାରେ ଏ ବର୍ଷ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ନିର୍ବାଚନରେ ପୁଣି ଥରେ କ୍ଷମତାସୀନ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଲଢ଼ିବାକୁ ଘୋଷଣା କରି ନିଜ ସପକ୍ଷରେ ଦଳୀୟ ସମର୍ଥନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପଦାସୀନ ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ରିପବ୍ଲିକାନ୍ ପାର୍ଟିର ସମର୍ଥନ ହାସଲ ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଉଭୟ ବାଇଡେନ୍ ଓ ଟ୍ରମ୍ପଙ୍କ ପ୍ରାର୍ଥୀତ୍ୱକୁ ନିଜ ନିଜ ଦଳର ଔପଚାରିକ ସ୍ୱୀକୃତି ମିଳିଲେ ହିଁ ସେମାନେ ଲଢ଼ିପାରିବେ। ନଭେମ୍ବରରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଦୁଇ ଦଳର ମହାଧିବେଶନରେ ହିଁ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ଉପରେ ମୋହର ବାଜିଥାଏ। ଏବେ ସାରା ଆମେରିକାରେ ଜୋ ବାଇଡେନ୍ଙ୍କୁ ନେଇ ଚର୍ଚ୍ଚା। 81 ବର୍ଷୀୟ ବାଇଡେନ୍ ପୁଣି ଥରେ ହ୍ୱାଇଟ୍ ହାଉସ୍ ପାଇଁ ନିଜର ପ୍ରାର୍ଥୀତ୍ୱ ଘୋଷଣା କରି ପ୍ରାରମ୍ଭିକ ପ୍ରଚାର ଆରମ୍ଭ କରିଥିଲେ ମଧ୍ୟ ତାଙ୍କର ମାନସିକ ଓ ଶାରୀରିକ ଫିଟନେସ୍ ନେଇ ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ବାଇଡେନ୍ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଲାଇଭ୍ ଟେଲିଭିଜନ ବିତର୍କରେ ସାମିଲ ହୋଇଥିଲେ। ବିତର୍କରେ ବାଇଡେନ୍ଙ୍କ ପ୍ରଦର୍ଶନ ଅତି ଖରାପ ଥିଲା। ସେ ଅତିଶୟ କ୍ଲାନ୍ତ ଜଣାପଡ଼ୁଥିଲେ, କ୍ଷୀଣ ସ୍ୱରରେ କହୁଥିଲେ, ବାରମ୍ବାର ଝୁଣ୍ଟୁଥିଲେ। ଅନେକ ପ୍ରସଙ୍ଗରେ ଜବାବ ରଖିବାରେ ବିଫଳ ହୋଇଥିଲେ ବାଇଡେନ୍। ଟିଭି ଡିବେଟ୍ରେ ବାଇଡେନ୍ଙ୍କ ଉପରେ ଭାରି ପଡ଼ିଥିଲେ ଟ୍ରମ୍ପ। ବାଇଡେନ୍ଙ୍କ ଖରାପ ପ୍ରଦର୍ଶନ ପରେ ତାଙ୍କର ସ୍ୱାସ୍ଥ୍ୟ ଓ ନିର୍ବାଚନ ଲଢ଼ିବା କ୍ଷମତାକୁ ନେଇ ଉଠିଛି ପ୍ରଶ୍ନ। ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଯିବା ପାଇଁ ବାଇଡେନ୍ଙ୍କ ଉପରେ ଚାପ ପଡ଼ିବାରେ ଲାଗିଛି। ନିଜ ଦଳ ଡେମୋକ୍ରାଟିକ୍ ପାର୍ଟିର ହିଁ ଅନେକ ନେତା ବାଇଡେନ୍ଙ୍କ ଫିଟନେସ୍ ପ୍ରତି ଚିନ୍ତା ପ୍ରକଟ କରିଛନ୍ତି। ସନ୍ଦେହ ଓ ସମାଲୋଚନା ମଧ୍ୟରେ ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବାଇଡେନ୍। ସେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଦୃଢ଼ତାର ସହ କହିଛନ୍ତି ବାଇଡେନ୍। ଡେମୋକ୍ରାଟିକ୍ ପାର୍ଟିର ବରିଷ୍ଠ ନେତା ଓ ଗଭର୍ଣ୍ଣରଙ୍କ ସମେତ ନିଜ ନିର୍ବାଚନ ପ୍ରଚାର ଅଭିଯାନର ସହଯୋଗୀଙ୍କୁ ମନାଇବା ପାଇଁ ପ୍ରୟାସ କରିଛନ୍ତି ବାଇଡେନ୍। ରେସ୍ରୁ ଓହରିବେ ନାହିଁ ବୋଲି ଦୃଢ଼ତାର ସହ ଘୋଷଣା କରିବା ପରେ ମଧ୍ୟ ଚାପରେ ଅଛନ୍ତି ବାଇଡେନ୍। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟିଭି ବିତର୍କରେ ଖରାପ ପ୍ରଦର୍ଶନ ଓ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ବାଇଡେନ୍ ହ୍ୱାଇଟ୍ ହାଉସ୍ ରେସ୍ରୁ ଓହରି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ତାଙ୍କ ପରିବର୍ତ୍ତେ ଉପରାଷ୍ଟ୍ରପତି କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ହ୍ୱାଇଟ୍ ହାଉସ୍ରେ ବାଇଡେନ୍ କମଲା ହାରିସ୍ଙ୍କ ସହ ମଧ୍ୟାହ୍ନ ଭୋଜନରେ ସାମିଲ ହେବା ପରେ ହାରିସ୍ଙ୍କ ସମ୍ଭାବ୍ୟ ପ୍ରାର୍ଥୀତ୍ୱ ନେଇ ହୋଇଥିଲା ସରଗରମ ଚର୍ଚ୍ଚା। ରେସ୍ରୁ ନହରିବା ପାଇଁ ବାଇଡେନ୍ ରୋକ୍ଠୋକ୍ କହିଥିଲେ ମଧ୍ୟ ତାଙ୍କର ଫିଟନେସ୍ ନେଇ ଚର୍ଚ୍ଚା ଜାରି ରହିଛି। ଟିଭି ବିତର୍କରେ ଟ୍ରମ୍ପଙ୍କ ଆଗରେ ତାଙ୍କ ପ୍ରଦର୍ଶନ ଖରାପ ଥିଲା ବୋଲି ମଧ୍ୟ ସ୍ୱୀକାର କରିଛନ୍ତି ବାଇଡେନ୍। ଆଗକୁ ନିଜକୁ ସୁଧାରିବେ ବୋଲି ନିଜ ସମର୍ଥକଙ୍କୁ ଆଶ୍ୱାସନା ଦେଇଛନ୍ତି ବାଇଡେନ୍। ଏଣେ ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣରେ ଡୋନାଲ୍ଡ ଟ୍ରମ୍ପ ବାଇଡେନ୍ଙ୍କଠାରୁ ଆଗରେ ଅଛନ୍ତି। ଏହା ବାଇଡେନ୍ଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଆମେରିକୀୟ କଂଗ୍ରେସର କିଛି ଡେମୋକ୍ରାଟିକ୍ ସଦସ୍ୟ ହ୍ୱାଇଟ୍ ହାଉସ୍ ରେସ୍ରୁ ବାଇଡେନ୍ ଓହରିବା ସପକ୍ଷରେ ଖୋଲାଖୋଲି ମତ ଦେଇଛନ୍ତି। ଏପରିକି ଡେମୋକ୍ରାଟିକ୍ ପାର୍ଟିରୁ ଚାନ୍ଦା ଦେଉଥିବା ବ୍ୟକ୍ତିବିଶେଷ ବି ବାଇଡେନ୍ଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି। ତେଣୁ ଚାପରେ ଅଛନ୍ତି ବାଇଡେନ୍। ଯଦି ପରିସ୍ଥିତି ତାଙ୍କୁ ଓହରିବା ପାଇଁ ବାଧ୍ୟ କରେ, ତାହେଲେ କମଲା ହାରିସ୍ ଡେମୋକ୍ରାଟ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଅଧିକ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।